ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ପାଞ୍ଚଟି ଟିପ୍ସ, ଯଦି ଆପଣ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ତ ଶୋଇବା ପୂର୍ବରୁ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଜାଣିବା ଏହି ପାଞ୍ଚଟି କାମ କ'ଣ। ମାନାଯାଏ କି ପୁରା ଦିନର କାମ ପରେ ଯେବେ ଶୋଇବା ପାଇଁ ଚାନ୍ସ ମିଳିଥାଏ ତ ମନ କରିଥାଏ ସିଧା ବେଡ଼୍କୁ ଯାଇ ଶୋଇପଡ଼ିବୁ। କିନ୍ତୁ ଯଦି ଆପଣ ନିଜ ସୁନ୍ଦରକୁ ବନେଇ ରଖିବାକୁ ଚାହୁଁଛନ୍ତି ତ ଶୋଇବା ପୂର୍ବରୁ ଆପଣଙ୍କୁ ଏହି କାମ ନିଶ୍ଚୟ କରିବା ଦରକାର। ନମ୍ବର ୱାନ୍, ମେକଅପ୍ ହଟାନ୍ତୁ। ଶୋଇବା ପୂର୍ବରୁ ଭଲ କ୍ଲିନ୍ଜର୍ରୁ ମେକଅପ୍ ନିଶ୍ଚୟ ହଟାନ୍ତୁ, କାରଣ ଆପଣ ଯଦି ଏମିତି କରିବେନି ତ ଆପଣଙ୍କ ସ୍କିନ୍ ଖରାପ ହୋଇପାରିବ, ଆପଣଙ୍କ ଚେହେରାରେ ବହୁତ ଦାଗ ବ୍ରଣ ଏକ୍ନି ନଜର ଆସିବ। ନମ୍ବର ଟୁ, ଗାଧୋଇବା। ପୁରା ଦିନର ଟାୟାର୍ଡ ଶେଷ କରିବାକୁ ଚାହୁଁଛନ୍ତି ତ ଶୋଇବା ପୂର୍ବରୁ ସ୍ନାନ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଦେହର ମଇଳା ବି ସଫା ହୋଇଯିବ ଆଉ ସ୍କିନ୍ ବି ଭଲ ରହିବ। ଯଦି ସମ୍ଭବ ତ ଗାଧୋଇବା ପାଣିରେ 2 ଚାମଚ ମହୁ ଆଉ 5 ଚାମଚ କ୍ଷୀର ମିଶାନ୍ତୁ, ଏଥିଦ୍ୱାରା ଆପଣ ଭଲ ଫିଲ୍ କରିବେ। ଶୀତ ଦିନରେ ଯଦି ଗାଧୋଇବା ସମ୍ଭବ ନାହିଁ ତ ଟୱଲ୍କୁ ଗରମ ପାଣିରେ ଓଦା କରି ଭଲସେ ପୋଛାପୋଛି ହୋଇଯାଆନ୍ତୁ। ନମ୍ବର ଥ୍ରୀ, ସ୍କିନ୍କୁ ମଶ୍ଚରାଇଜ୍ କରିବା। ଗାଧୋଇବା ପରେ ଚେହେରା ସହିତ ପୁରା ବଡିରେ କ୍ରିମ୍, ଲୋସନ୍ କିମ୍ବା ନଡ଼ିଆ ତେଲ ଲଗାଇ ଆପଣ ସ୍କିନ୍କୁ ମଶ୍ଚରାଇଜ୍ କରିପାରିବେ। ସ୍କିନ୍କୁ ସ୍ମୁଥ୍ ବନେଇ ରଖିବା ପାଇଁ ଏହା ଜରୁରୀ ଅଟେ। ଓଠକୁ ଲିପ୍ ବାମ୍ ଆଉ ଚେହେରାରେ ନାଇଟ୍ କ୍ରିମ୍ ଲଗାଇକି ହିଁ ଶୁଅନ୍ତୁ। ନମ୍ବର ଫୋର୍, ଚୁଟିକୁ ଭଲସେ ବାନ୍ଧି ନିଅନ୍ତୁ। ରାତିରେ ମୁଣ୍ଡ ଧୋଇବା ମୂର୍ଖତା ହେବ, କିନ୍ତୁ ତାହାର ସଫା କରିବା ବି ଜରୁରୀ ଅଟେ। ସେଥିପାଇଁ ତାକୁ ଭଲସେ କୁଣ୍ଡେଇ ଶୁଅନ୍ତୁ, ସମ୍ଭବତଃ ଚୁଟି ବାନ୍ଧି ଶୁଅନ୍ତୁ। ନମ୍ବର ଫାଇଭ, ବ୍ରଶ୍ କରିବା। ଏହି ଉପଦେଶ ତ ପିଲାଦିନରୁ ହିଁ ଦିଆଯାଏ କି ଧଳା ଆଉ ସୁସ୍ଥ ଦାନ୍ତ ପାଇଁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ବ୍ରଶ୍ କରିବା ଦରକାର। ଏଥିପାଇଁ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ବ୍ରଶ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ପାଞ୍ଚଟି କାମ ଯାହାକୁ ଆପଣ ଶୋଇବା ପୂର୍ବରୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।